ଦେଖନ୍ତୁ ଆପଣମାନେ ଦେଖୁଥିବେ ସମର୍ଥନ କେଉଁଭଳି ଭାବରେ ଅଛି। ଏ ସମର୍ଥନ ଏ ନବୀନ ପଟ୍ଟନାୟକ ସରକାରର ମାନେ ଅପାର ସରକାରର ଯେଉଁଭଳି ଭାବେ ଯୁବକ ମାରଣା ନୀତି ଅଛି, ଏ ଯୁବକ ମାରଣା ନୀତି ପାଇଁ ଏ ସମର୍ଥନ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରୋଜଗାର ପାଇଁ ଏ ମାଟିର ପୁଅ ନିଜ ଗାଁ ଘର ଛାଡ଼ିକି ଗୁଜୁରାଟ ଯାଉଛି, ବାଙ୍ଗାଲୋର ଯାଉଛି, ମୁମ୍ବାଇ ଯାଉଛି, ଏ ତାର ଆକ୍ରୋଶର ମାନେ ସମର୍ଥନ ନିଶ୍ଚିତ ଭାବେ ଏ ଆନ୍ଦୋଳନ ଏ ରାଲି ଏଇ ଅଞ୍ଚଳରେ ହେଲା, ଆଗାମୀ ଦିନରେ ପୁରା ଖୋର୍ଦ୍ଧା ଜିଲ୍ଲାରେ ହେବ, ସାରା ରାଜ୍ୟରେ ହେବ। ଏ ନବୀନ ପଟ୍ଟନାୟକ ସରକାରକୁ ଆମେ ଉଖାଡ଼ି ଫିଙ୍ଗିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବା ଏ ରାଲି ଏ ସମର୍ଥନ ଆମ ସହିତ ଅଛି, ରହିବ। ଆଉ ଏ ମାନେ କେବଳ ଖୋର୍ଦ୍ଧା ନୁହଁ, ସାରା ଓଡ଼ିଶାର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ରୋଜଗାର କିଭଳି ଭାବରେ ନିଜ ଅଞ୍ଚଳରେ ହୋଇପାରିବ ସେଥିପାଇଁ ଆମେ ସମସ୍ତେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଥିପ୍ରତି ସାରା ଗାଁ ଗାଁରେ ଆନ୍ଦୋଳନ କରିବ, ସାରା ରାଜ୍ୟରେ ଆନ୍ଦୋଳନ କରିବ। ଆମର ସ୍ୱାଗତ କାର୍ଯ୍ୟକ୍ରମ ଥିଲା ଖୋର୍ଦ୍ଧା ଜିଲ୍ଲାର ନିରାକରପୁର ମଣ୍ଡଳରେ, ଆମେ ସ୍ୱାଗତ କାର୍ଯ୍ୟକ୍ରମ କରିଥିଲୁ। ଏଠାରେ ଆମର ନୂତନ ଭାବରେ ଆମର ରାଜ୍ୟ କାର୍ଯ୍ୟଭାର ସମ୍ଭାଳିଥିବା ଆମ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଆଦରଣୀୟ ଅଭିଳାଷ ପଣ୍ଡା ଏବଂ ଏଠିକାର ପୁଅ ନିରାକର ମାଟିର ପୁଅ ପ୍ରଶାନ୍ତ ପାଇକରା, ଯିଏକି ରାଜ୍ୟରେ ସମ୍ପାଦକ ଭାବେ ନୂତନ କାର୍ଯ୍ୟଭାର ସମ୍ଭାଳିଛନ୍ତି, ଦୁଇ ଜଣଙ୍କୁ ଏଠି ଗୋଟେ ବିପୁଳ ମାତ୍ରା ସ୍ୱାଗତ କରିବା ପାଇଁ ଆମେମାନେ ଯୁବ ବନ୍ଧୁମାନେ ସବୁ ଏକାଠି ହେଇଥିଲୁ। ଯୁବ ମୋର୍ଚ୍ଚାର ଭାଇମାନେ ଦେଖିବେ ଏଗୁଡ଼ା ଦୀର୍ଘ ଘଣ୍ଟା ଏକ ଘଣ୍ଟା କାଳ ବାଇକ୍ ରାଲି ହେଉ, ଏ ଗାଁରେ ଆମେ ପଦଯାତ୍ରା କରିକି ଆମେ ଆମର ପଦଯାତ୍ରା କରିବା ଭିତରେ ଆମେ ଦେଖୁଥିବେ ଲୋକ ସମ୍ପର୍କ ଲୋକ ସମର୍ଥନ କେମିତି ଭାବରେ ରହିଛି। ଏଥିରେ ମହିଳାମାନେ ବହୁତ ଅଛନ୍ତି, ମାଆମାନେ ବହୁତ ଅଛନ୍ତି। ଏଇ ନିର୍ବାଚନ ମଣ୍ଡଳୀ ଲୋକସଭାର ନେତୃତ୍ୱ ନେଉଛନ୍ତି ଆମର ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ତାଙ୍କେ ଜାଣିଥିବେ ସିଏ ଗୋଟେ ଏକ ଦୃଢ଼ ନେତ୍ରୀ, ଯିଏକି ସାରା ତାଙ୍କ ଲୋକସଭାରେ ଏମିତି କୌଣସି ଗୋଟିଏ ପଞ୍ଚାୟତ ନାହିଁ ଯେ ନ ବୁଲିନାହାନ୍ତି ଏପର୍ଯ୍ୟନ୍ତ, ସବୁଯାକ ପଞ୍ଚାୟତକୁ ବୁଲିଲା ପରେ ତାଙ୍କ ନେତୃତ୍ୱରେ ଆମର ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଯେମିତି ଆଗକୁ ବଢ଼ୁଛି, ଏଠି ଆମର ଏ ମାଟିର ପୁଅ ପ୍ରଶାନ୍ତ ଭାଇ ଯେଉଁଭଳିଆ ନୂତନ କାର୍ଯ୍ୟଭାର ସମ୍ଭାଳି ଯୁବମାନଙ୍କୁ ଯୋଡ଼ିଛନ୍ତି, ଏ ସବୁର ମିଶ୍ରଣରେ ଆଗାମୀ 2024 ଦେଖିବେ କେମିତି ଭାବରେ ଭାରତୀୟ ଜନତା ପାର୍ଟି ତାର ସଂଗଠନ ଦୃଢ଼ କରିବା ସହିତ ବିପୁଳ ମାତ୍ରା ବିଜୟ ହେଉଛି। ପ୍ରଶାନ୍ତ ପାଇକରା ଏବଂ ମୋ ଜିଲ୍ଲାର ଜିଲ୍ଲା ସଭାପତି ପ୍ରଦୀପ ବଡ଼ଜେନା ଏବଂ ଆମ ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଏବଂ ଆମ ସାଙ୍ଗେ ଆମ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ହୋଇଥିବା ସମସ୍ତ ମଣ୍ଡଳର ଯୁବ ସଭାପତି ଏବଂ ଯୁବକମାନେ ବହୁ ସଂଖ୍ୟାରେ ଆମକୁ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା 9 ବର୍ଷ ହେଲା ଅଛି, ସେ ବିକାଶ ଚିନ୍ତାଧାରାରେ ଆଜିର ଯୁବକ ଚାହୁଁଛି ଯେ ମୁଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଅନୁପ୍ରାଣିତ ହୋଇ ମୁଁ ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ସହଯୋଗ କରିବି ଏବଂ ଗାଁର ଗହଳିରେ ପୁରପଲ୍ଲୀରେ ସମସ୍ତେ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ କାହା କେହି ବି ଭୁଲି ପାରିବେନି, ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସିଟ୍ ଦଖଲ କରିବ ଏବଂ ଖୋର୍ଦ୍ଧାରେ ବି ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିତିବ ଏବଂ ଆସନ୍ତା ଡିସେମ୍ବର ମାସରେ ବଡ଼ ସମାବେଶ ହେବ ଯୁବ ମୋର୍ଚ୍ଚା ତରଫରୁ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ, ସେଥିପାଇଁ ଆମର ସମସ୍ତଙ୍କର ସହଯୋଗ ରହିବ ଏବଂ 5000 ଉର୍ଦ୍ଧ୍ୱ ଲୋକ ଆମେ କରି ସେ ସମାବେଶକୁ ଆଗାମୀ ଦିନରେ ଆମେ ଡିସେମ୍ବର ମାସରେ ଦେଖିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।